ନମସ୍କାର ବନ୍ଧୁ କ'ଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଏହି ଛଅଟି ରାଶିର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଯାଉଛି ତେବେ ଆସନ୍ତୁ ଜାଣିବା ସେହିସବୁ ରାଶିଗୁଡ଼ିକମାନଙ୍କ ବିଷୟରେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ তবে আসুন জন বন্ধুগণ যেপর কি আমি সমস্ত জ পণা সংক্রান্তি বা মহাবিশুভ সংক্রান্তি সারা ওড়িশার ওিয়া নববর্ষ পালন করা যায় এই পণা সংক্রান্তি বা মহাবিশুভ সংক্রান্তি সারা ওড়িশায় বহু আডম্বরের পান করা বন্ধুক এই পণা সংক্রান্তি দিন গ্রহ ও নক্ষত্র মান চলনায় এক বড় পরন হওয়া যাওছি ଗ୍ରହ ଓ ନକ୍ଷତ୍ରମାନଙ୍କର ଏହି ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ ରାଶିଚକ୍ରରେ ଥିବା ବାର କୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି କିଛି ରାଶିମାନଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ୁଥିବା ବେଳେ କିଛି ରାଶିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ୁଛି ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଥାଏ କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନଠାରୁ ଏହି ଛଅ ଗୋଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଯାଉଛି ତେବେ ଆସନ୍ତୁ ଜାଣିନେବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ବନ୍ଧୁଗଣ ଏହି ମହାସଂଯୋଗ ଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଧନ ପ୍ରତିଷ୍ଠା ବଢ଼ିବ ଆପଣମାନଙ୍କୁ ଆର୍ଥିକ ଲାଭ ମିଳିବ ଆପଣ ଏହି ବର୍ଷ ଅଧିକ ଉନ୍ନତି କରିବେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି ଭାଗ୍ୟଶାଳୀ ରହିବ ଏହି ରାଶିର ଲୋକମାନଙ୍କ ପାଇଁ ବର୍ଷର ପ୍ରଥମ ଅର୍ଦ୍ଧଟି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଦ୍ୱିତୀୟ ଅର୍ଦ୍ଧଟି ଆଶାନୁରୂପକ ଫଳପ୍ରଦାନ କରିବ ଆପଣ ଏହି ନୂତନ ବର୍ଷରେ ଅନେକ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ ଆପଣଙ୍କର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ ଆପଣଙ୍କର ରୋଜଗାର ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ଅଳ୍ପ ପରିମାଣରେ ବଢ଼ିବ ପରିବାର ଲୋକମାନେ ଆପଣଙ୍କର ସହାୟତା କରିବେ ଜୀବନରେ ହେଉଥିବା ପରିବର୍ତ୍ତନ ଦ୍ୱାରା କିଛି ନୂଆ ଶିଖିବାକୁ ପାଇପାରିବେ ଆପଣଙ୍କ ଜୀବନର ସମସ୍ତ ପ୍ରକାର ମନସ୍କାମନା ପୂରଣ ହେବ ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି କନ୍ୟାରାଶି ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ତୃତୀୟ ରାଶିଟି ହେଉଛି ତୁଳାରାଶି ଚତୁର୍ଥ ରାଶିଟି ହେଉଛି ମିଥୁନ ରାଶି ପଞ୍ଚମ ରାଶିଟି ହେଉଛି ମେଷ ରାଶି ଶେଷ ବା ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି ତେବେ ବନ୍ଧୁ କ'ଣ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଏହି ଛଅ କୋଟି ରାଶିମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଚାହୁଁଛି ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କରିନିଅନ୍ତୁ ଧନ୍ୟବାଦ